ଛଡ଼ା ସୁଯୋଗ। କୁଆଡ଼େ ଗଲା ରାଜ୍ୟ ପର୍ଯ୍ୟଟନ ବିଭାଗର ମାଷ୍ଟର ପ୍ଲାନ। ରାଜ୍ୟ ପର୍ଯ୍ୟଟନ ପ୍ରତି କାହିଁକି ବିମୁଖ ପର୍ଯ୍ୟଟକ, ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ଦିଗରେ କାହିଁକି ଚିନ୍ତା କରୁନାହାନ୍ତି ରାଜ୍ୟ ସରକାର। ଦେଶରେ ଘରୋଇ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ଓଡ଼ିଶାର ସ୍ଥାନ 20 ଏବଂ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ଓଡ଼ିଶା 22ତମ ସ୍ଥାନରେ ରହିଛି। 2019 ତଥ୍ୟ କହୁଛି ରାଜ୍ୟକୁ 1.53 କୋଟି ଘରୋଇ ପର୍ଯ୍ୟଟକ ଆସିଛନ୍ତି, ଯାହାକି ଦେଶକୁ ଆସିଥିବା ମୋଟ ପର୍ଯ୍ୟଟକଙ୍କ 1%। ସେହିପରି ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ଥିଲା 1,15,128, ଯାହାକି ଦେଶକୁ ଆସିଥିବା ମୋଟ ପର୍ଯ୍ୟଟକଙ୍କ 0.37%। ସେହି ବର୍ଷ ରାଜ୍ୟକୁ ଘରୋଇ ପର୍ଯ୍ୟଟକଙ୍କ ଆସିବା ସଂଖ୍ୟାରେ 15% କମିଥିବା ବେଳେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା 41% କମିଥିଲା। 2017 ଏବଂ 2018ରେ ତାମିଲନାଡ଼ୁରେ ପର୍ଯ୍ୟଟକଙ୍କ ସଂଖ୍ୟା 4 କୋଟିରୁ ଅଧିକ ବଢ଼ିଥିବା ବେଳେ ଆମ ରାଜ୍ୟରେ ଏହି ବୃଦ୍ଧି ମାତ୍ର 10 ଲକ୍ଷରେ ସୀମିତ ରହିଥିଲା। ଆଶ୍ଚର୍ଯ୍ୟର କଥା, ଦେଶୀ ପର୍ଯ୍ୟଟକଙ୍କ କ୍ଷେତ୍ରରେ କୋଣାର୍କ ମନ୍ଦିର ଅଧିକ ଲୋକପ୍ରିୟ ଥିବାବେଳେ ବିଦେଶୀ ପର୍ଯ୍ୟଟକ ଏଥିପ୍ରତି ବିଶେଷ ଆଗ୍ରହ ଦେଖାଉନାହାନ୍ତି। କେବଳ କୋଣାର୍କ ନୁହେଁ, ରାଜ୍ୟରେ ଏମିତି ଅନେକ ପର୍ଯ୍ୟଟନସ୍ଥଳୀ ରହିଛି ଯେଉଁଠି ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି। କାରଣ ହେଲା ଭିତ୍ତିଭୂମିର ଅଭାବ। ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ଗମନାଗମନର ସୁବିଧା ନାହିଁ, ରହଣି ପାଇଁ ନାହିଁ ଭଲ ହୋଟେଲ କିମ୍ବା ସରକାରୀ ପାନ୍ଥ ନିବାସ। ପର୍ଯ୍ୟଟନର ପ୍ରଚାର ପ୍ରସାର କ୍ଷେତ୍ରରେ ଫେଲ୍ ମାରିଛି ରାଜ୍ୟ ପର୍ଯ୍ୟଟନ ବିଭାଗ, ଯାହାର ପରିଣାମ ରାଜ୍ୟ ହୋଟେଲ ଶିଳ୍ପକୁ ଭୋଗିବାକୁ ପଡ଼ୁଛି। ବିଦେଶୀ ପର୍ଯ୍ୟଟନ ସଂଖ୍ୟା ତ ପୁରା ଶୂନ କହିଲେ ଚଳେ, କାହିଁକିନା ବର୍ତ୍ତମାନ ଯେଉଁ କରୋନାର ଏଫେକ୍ଟ ଅଛି ବା ଯେଉଁ ଟାଇପ୍ର ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ ଅଛି, ତା ସାଙ୍ଗେ ସାଙ୍ଗେ ସିଡ୍ୟୁଲ୍ 5 ଚାଲିନି କି ଭିସା ବି ଠିକ୍ସେ ଇସ୍ୟୁ ହୋଇନି, ତେଣୁକରି ନିଶ୍ଚିତ ଭାବରେ ଫରେନ୍ ଟୁରିଷ୍ଟ ମାନେ ବର୍ତ୍ତମାନ ଆସିନାହାନ୍ତି କି ଆଗେ ଆସିବା ପାଇଁ ମତେ ଲାଗୁଛି ଆଉ ବର୍ଷେ ବି ଖଣ୍ଡେ ଲାଗିଯାଇପାରେ, କାହିଁକିନା ଇଣ୍ଡିଆର ଆସସ୍ ରେପୁଟେସନ୍ ବି ସେମିତି ହେଇଛି, ଆମର ପପୁଲେସନ୍ ଯେମିତି ଅଧିକା ସେମିତି, ସେହି ଅନୁସାରେ ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଇସ୍ୟୁ ଇଣ୍ଡିଆ ପାଇଁ। ବଜେଟରେ ପର୍ଯ୍ୟଟନ ପାଇଁ ବ୍ୟୟବରାଦ ବଢ଼ିଛି, ହେଲେ ରାଜ୍ୟର 30 ଜିଲ୍ଲାରେ OTDC ଓ PPP ମୋଡ଼ରେ ଥିବା ମୋଟ 93 ପାନ୍ଥ ନିବାସରେ ପର୍ଯ୍ୟଟକଙ୍କ ପାଇଁ ପର୍ଯ୍ୟାପ୍ତ ସୁବିଧା ନାହିଁ। ଐତିହ୍ୟସ୍ଥଳୀ, ଧାର୍ମିକ ପୀଠ ଏବଂ ସମୁଦ୍ର ବେଳାଭୂମିରେ ଯେଉଁଭଳି ପର୍ଯ୍ୟଟନର ବିକାଶ ହେବା କଥା ହେଉନାହିଁ। ଦାରିଙ୍ଗବାଡ଼ିରେ ଇକୋ ଟୁରିଜିମ୍ ଉପରେ ଫୋକସ୍ କରିନାହାନ୍ତି ରାଜ୍ୟ ସରକାର। ଦାରିଙ୍ଗବାଡ଼ିରେ କଫି ବଗିଚା ଓ ହିଲ୍ ଟପ୍ ଭଳି ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ ଥିଲେ ବି ପର୍ଯ୍ୟଟକଙ୍କ ରହଣି ଓ ଗମନାଗମନ ସୁବିଧା ନଥିବାରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ବାରମ୍ବାର ସରକାରକୁ ତ ଆମେ କହିଲେ ମଧ୍ୟ ରାସ୍ତାଘାଟ ହେଇପାରୁନାହିଁ, ଡୋଡୁବାଡ଼ା ଯିବା ପାଇଁ ମଧ୍ୟ ରାସ୍ତା ଠିକ୍ ନାହିଁ, ଜଙ୍ଗଲ ଘାଟି ପାହାଡ଼ କେଉଁଠି ବି ଗାଡ଼ି ବି ଯିବା ପାଇଁ ନାହିଁ, ପର୍ଯ୍ୟଟନ ମାନେ ନିହାତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲର୍ଡ଼ଙ୍କୁ ଆସିକି ବି କହୁଛନ୍ତି କ'ଣ ଏରିଆ କେଉଁଠି ରାସ୍ତାଘାଟ ନାହିଁ, ଯିବା ପାଇଁ ମଧ୍ୟ ସୁବିଧା ନାହିଁ, ନିରାଶ ହୋଇକି କରୁଛି। କନ୍ଧମାଳ ଜିଲ୍ଲାରେ ଇକୋ ଟୁରିଜିମ୍ କିଭଳି ଭାବରେ ପ୍ରଚାର ପ୍ରସାର ହୋଇପାରିବ ଏବଂ ତା ସହିତ ପ୍ରତ୍ୟେକ ପର୍ଯ୍ୟଟନସ୍ଥଳୀକୁ ଉନ୍ନତ ଧରଣର ରାସ୍ତାଘାଟ ନିର୍ମାଣ ହେବ, ପାନୀୟ ଜଳର ବ୍ୟବସ୍ଥା ରହିବ ଏବଂ ସେଠାରେ ଅବସର ବିନୋଦନ କରିବା ପାଇଁ ତା'ର ବ୍ୟବସ୍ଥା ଯଦି କରାଯାଆନ୍ତା ତାହେଲେ କନ୍ଧମାଳ ଜିଲ୍ଲାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆହୁରି ଆସିପାରନ୍ତେ। ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ହେଉନି ଏବଂ ନୂଆ ନୂଆ ପର୍ଯ୍ୟଟନସ୍ଥଳୀଗୁଡ଼ିକର ଏକ୍ସପ୍ଲୋର୍ ହେଉନାହିଁ। ଯଦିଓ ଇକୋ ରେଟ୍ରିଟ୍କୁ ରାଜ୍ୟ ସରକାର ସଫଳତା ବୋଲି କହୁଥାନ୍ତି, ତେବେ ତାହା ଦିନିକିଆ, କାରଣ ରାଜ୍ୟର ସବୁଦିନିଆ ପର୍ଯ୍ୟଟନସ୍ଥଳୀରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ, ଯାହାକୁ ନେଇ ରାଜ୍ୟ ସରକାର ଗମ୍ଭୀରତାର ସହ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। କନ୍ଧମାଳରୁ ବ୍ରଜମୋହନ ନାୟକ, ଜି ଉଦୟଗିରିରୁ ରାକେଶ କୁମାର ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।